ନିଜ ଗାଁରେ ମାଛ ଜାଆଁଳ ଉତ୍ପାଦନ ପ୍ରକଳ୍ପ କରି ସ୍ୱାବଲମ୍ବୀ ହୋଇଛନ୍ତି ଇଞ୍ଜିନିୟର ଅଶ୍ୱିନୀ କୁମାର ମହନ୍ତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କେନ୍ଦୁମୁଣ୍ଡି ଗାଁର ଅଶ୍ୱିନୀ 10 ଏକର ଜମି ଲିଜ୍ ନେଇ ସେଥିରେ 6ଟି ପୋଖରୀ ଖୋଳାଇ ଓ ସିମେଣ୍ଟ ଟାଙ୍କି ନିର୍ମାଣ କରି ବିଗତ 3 ବର୍ଷ ହେଲା ଆରମ୍ଭ କରିଛନ୍ତି ଜାଆଁଳ ଉତ୍ପାଦନ। ଏଥିରୁ ଉତ୍ପାଦିତ ଜାଆଁଳ ଅକ୍ସିଜେନ୍ ମୁଣାରେ ପ୍ୟାକ୍ ହୋଇ ଜିଲ୍ଲାର ବିଶୋଇ, ବାଙ୍ଗିରିପୋଷି, କୁଲିଅଣା ଓ ରାଇରଙ୍ଗପୁର ଅଞ୍ଚଳକୁ ଯାଇଥାଏ। ଅଶ୍ୱିନୀ କହନ୍ତି ସେ 2016 ବିଟେକ୍ କରି ଦିଲ୍ଲୀରେ ବର୍ଷେ ଚାକିରି କରିଥିଲେ, ପରେ ଆଉ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ବେଳେ ଆରମ୍ଭ ହୋଇଥିଲା କରୋନା ମହାମାରୀ। ଏଭଳି ସମୟରେ ଲକ୍ଡାଉନ୍ ଘୋଷଣା ହେବା ପରେ ବାହାରକୁ କାମ କରିବାକୁ ନ ଯାଇ ନିଜସ୍ୱ ଉଦ୍ୟମରେ ଜାଆଁଳ ଉତ୍ପାଦନ ପ୍ରକଳ୍ପ ଆରମ୍ଭ ହୋଇଥିଲା ବୋଲି କହନ୍ତି ଅଶ୍ୱିନୀ। ଏଠାରେ ଆମକୁ ପ୍ରତିଦିନ କାମ ମିଳୁଛି, ମିଳୁଥିବା ଟଙ୍କାରେ ଆମ ଘର ଚଳୁଛି ବୋଲି କହନ୍ତି ଜଣେ ମହିଳା ଶ୍ରମିକ। କରୋନା ମହାମାରୀ ଆକ୍ରାନ୍ତ କଲା, ସେତେବେଳକୁ ମୁଁ ବାହାରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲି ନାହିଁ। ମୁଁ ଚାହିଁଲି ଯେ ନିଜେ ଠିକ୍ ଠିକ୍ କରିବା ସହିତ କେମିତି ଆମ ପାଖର ଯୁବପିଢ଼ି କେମିତି ଆଗକୁ ନିଜେ ଗୋଟେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ମୁଁ ଚେଷ୍ଟା କଲି ଏବଂ ନିଜେ ଚିନ୍ତା କଲି ମୁଁ କେଉଁ ବିଜନେସ୍ଟି କରିବି। ତାପରେ ନିଜେ ଚିନ୍ତା କଲାପରେ ଚିନ୍ତା କଲି ଏପଟେ ଆମର କୌଣସି ଚାଷୀମାନଙ୍କ ପାଇଁ କୌଣସି ମାଛ ଜାଆଁଳ ଭଲ ଉନ୍ନତ ଧରଣ ମିଳିପାରୁନାହିଁ, ସେଥିପାଇଁ ନିଜେ ମୁଁ ଚିନ୍ତା କଲି ଯେ ଗୋଟେ ମୁଁ ଭଲ ଉନ୍ନତମାନର ଜାଆଁଳ କେମିତି ଉତ୍ପାଦନ କରିପାରିବି। ମୁଁ ଏଠି ମାଛ ପ୍ୟାକିଂ କରେ ଲକ୍ଡାଉନ୍ ବେଳେ, ଏଠି କାମ କରୁଛି, ଖୁସି ଲାଗୁଛି, ଛୁଆ ବି ଖୁସି ପାଉଛି, ପାଠଶାଠ ବି ପଢ଼େଇ ପାରୁଛି, କାମ କରିକି ପଇସା ଦୁଇ ପଇସା ଭଲ ରୋଜଗାର ହେଉଛି। ପାଣିରୁ ଛଣା ହେଉଛି ମାଛ, ଜାଆଁଳ ଧରିବା କାମରେ ନିୟୋଜିତ ଅଛନ୍ତି କିଛି ଶ୍ରମିକ। ବାଛି ବାଛି ବଡ଼ ଆକାରର ଜାଆଁଳ ସଂଗ୍ରହ କରାଯାଉଥିବା ବେଳେ ଛୋଟ ଗୁଡ଼ିକୁ ପୁଣି ପାଣିରେ ଛାଡ଼ି ଦିଆଯାଉଛି। ଏଠାରେ ଥିବା 6ଟି ପୋଖରୀ ଓ ସିମେଣ୍ଟ କୁଣ୍ଡଗୁଡ଼ିକରୁ ଜାଆଁଳ ଉତ୍ପାଦନ ଓ ଯୋଗାଣ ବିଗତ 3 ବର୍ଷ ହେଲା କରାଯାଉଛି। ନିୟୋଜିତ ଶ୍ରମିକମାନେ ଜାଆଁଳଗୁଡ଼ିକର ଯତ୍ନ ନେବା, ଖାଦ୍ୟ ଦେବା, ଜାଲ ପକାଇ ଧରିବା ଓ ଗ୍ୟାସ୍ ପ୍ୟାକ୍ କରି ଅର୍ଡ଼ର ଅନୁଯାୟୀ ଡେଲିଭରି ଦେବାରେ କାମରେ ନିୟୋଜିତ ଅଛନ୍ତି। ଜାଆଁଳ ସମେତ ମାଛଙ୍କ ଖାଦ୍ୟ ଓ ଔଷଧ ଗୋଟିଏ ଜାଗାରେ ମିଳୁଥିବାରୁ ସ୍ଥାନୀୟ ଚାଷୀମାନଙ୍କ ପାଇଁ ବେଶ୍ ଲାଭଦାୟୀ ହୋଇଛି ଅଶ୍ୱିନୀଙ୍କ ଏହି ପ୍ରକଳ୍ପ। ଜାଆଁଳ ନେବାକୁ ଆସିଥିବା ଜଣେ ଚାଷୀ କହନ୍ତି ଅବନୀ ଫାର୍ମରୁ ମିଳୁଛି ଉନ୍ନତ ଜାଆଁଳ, ଟିକେ ବଡ଼ ଆକାରରେ ମିଳୁଥିବାରୁ ଏଥିରେ ରହିଛି ବହୁତ କମ୍ ମୃତ୍ୟୁହାର। ମୟୂରଭଞ୍ଜରେ ଯେଉଁ ଅଗ୍ନି ଫାର୍ମ ଅଛି ସେଠି ମାଛ ପ୍ରଡ଼କ୍ସନ ମାନେ ପ୍ରଡ଼କ୍ଟଟା ଭଲ ଦେଇପାରନ୍ତି ଆଉ ଲୋକମାନେ ସେବା ପାଇପାରୁଛନ୍ତି। ହଁ, ଭଲ ଭଲ ମାଛ ଅଛି, ଜାଆଁଳ ଭଲ ଅଛି, ବଡ଼ ସାଇଜ୍ ଅଛି, ସବୁକିଛି, ଆଉ ଜାଆଁଳ ବି ନେଉଛୁ, କ'ଣ ମରୁନି, ଭଲ ଟିକେ ରହୁଛି ଆଉ। ନିଜ ଗାଁ ମାଟିରେ ଏଭଳି ପ୍ରକଳ୍ପ କରି ସ୍ୱାବଲମ୍ବୀ ହେବା ସହିତ ଅଶ୍ୱିନୀ ସଞ୍ଚାର କରାଉଛନ୍ତି ମାଛ ଚାଷୀଙ୍କ ମନରେ ଅନେକ ଅସୁମାରୀ ଆଶା। ବାଙ୍ଗିରିପୋଷିରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।